ପଙ୍ଗପାଳକୁ ନେଇକରି ବରଗଡ଼ ଜିଲ୍ଲାର ଚାଷୀମାନେ ଚିନ୍ତିତ ଅଛନ୍ତି। ଜିଲ୍ଲା ପ୍ରଶାସନ କୃଷି ବିଭାଗ ତରଫରୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକୁ। ଏଠି କୃଷି ଅଧିକାରୀମାନେ ଆସିକରି ବୁଝାଉଛନ୍ତି ଚାଷୀମାନଙ୍କୁ କେମିତି ପଙ୍ଗପାଳ ଆଇଲେ କେମିତି ମୁକାବିଲା କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। କୃଷି ଅଧିକାରୀମାନେ ଆସିଛନ୍ତି, ଚାଷୀଙ୍କୁ କେମିତି ନିମ୍ବ ପତ୍ରରେ ସିଚିବେ, ସ୍ପ୍ରେ କରିବେ ଏବଂ ଘଣ୍ଟ ବଜାଇବେ ଏବଂ ସେମାନଙ୍କୁ ଯେଉଁ ଶବ୍ଦରେ ସେମାନେ ପଳେଇବେ ବୋଲି ତାଙ୍କୁ ସଚେତନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଆଜି ପହଞ୍ଚିଛନ୍ତି ଜିଲ୍ଲା ପରିଷଦରୁ। ତ ଏଇ ପରିପ୍ରେକ୍ଷୀରେ ଆମେ ପଚାରିବା ଚାଷୀମାନଙ୍କୁ କ'ଣ ତାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି ଏବଂ କ'ଣ ସେମାନଙ୍କୁ କୃଷି ଅଧିକାରୀମାନେ କ'ଣ କହିଛନ୍ତି। ସଚେତ ନିମ୍ବ ମିଶ୍ରିତ ଯେଉଁ ମେଡ଼ିସିନ ମିଳୁଛି ସେଇଟା ସ୍ପ୍ରେ କରିବା ପାଇଁ କହିଛନ୍ତି ସାର୍। ଆପଣ ସବୁ ବୁଝିଗଲେଣି? ହଁ ସାର୍, ବୁଝିଗଲିଣି ମୁଁ ସାର୍। କେମିତି ମୁକାବିଲା କରିବେ ପଙ୍ଗପାଳକୁ? ପଙ୍ଗପାଳକୁ ତ ଆମେ ସ୍ପ୍ରେ କରିକି ଆମର ନିମ୍ବ ମିଶ୍ରିତ ମେଡ଼ିସିନ ସ୍ପ୍ରେ କରିକି ଯିବ, ତାପରେ ଘଣ୍ଟ ବାଡ଼େଇକି ଶବ୍ଦ ଦ୍ୱାରା ସେମାନେ ବି ଅନ୍ୟ ବିଲକୁ ଯାଇପାରିବେ। ତାପରେ ଆମ ଟିଣ ହଉ କି ଯେଉଁ ବାଜନା ବାଜା ହଉ, ସେ ବାଜା ବାଜିକି ସେମାନେ ଅନ୍ୟ ବିଲକୁ ଚାଲିଯିବେ। ଆଉ ଘଣ୍ଟ ଶବ୍ଦ ଯାହା ତ ବଡ଼ ବଡ଼ ଶବ୍ଦ କରିକରି ତାହାକୁ ଖେଳିବାରକେ ବିଚାର କର୍ମା। ତାର ବାର ରାତି ଯେ ହେଲେ ସେ ତଲେ ପଲିଥନ ପକେଇ ନେଇକରି ତାକୁ ଟିକେ ଝାଡ଼ି ନେଲେ ସେ ତଲେ ପଡ଼ିଯିବେ, ତାହି ବି ସେ ମରିବେ। ସେଇଟା ଅବସର ଆଜ୍ଞା ଆମକୁ ସେ ଟ୍ରେନିଂ ଦେଇଛନ୍ ସହକାରୀ କୃଷି ଅଧିକାରୀ ବରଗଡ଼ ବ୍ଲକ। ଆମର ଏଇ ପଙ୍ଗପାଳ ଦମନ ପାଇଁ ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ତିଆରି କରିଛୁ, ଆମ ସେ ଷ୍ଟାଫ୍ ଅଛନ୍ତି, ଫୋନ୍ ନମ୍ବର ମଧ୍ୟ ଅଛି। ଆମେ ଗାଁ ଗାଁ ବୁଲିକି ଲୋକକୁ ସଚେତନତା ବାର୍ତ୍ତା ଦେଉଛୁ, ତା ସହିତ ଲିଫ୍ଲେଟ୍ ମାଧ୍ୟମରେ ବାଣ୍ଟୁଛୁ। ତା ସହିତ ପ୍ରିଲିମିନାରି ମଧ୍ୟ ଧାନ ତ ମେନ୍ ଫସଲ ଥିଲା, ଧାନକୁ ସେମାନେ କିଛି କ୍ଷତି କରିପାରିବେନି, ଧାନ ଆମର ବି କଟା ସରିଲାଣି। ଆମର ଯେଉଁ ମୁଖ୍ୟ ଭେଜିଟେବୁଲ ଗୁଡ଼ିକ ରହିଗଲା ପନିପରିବା, ସେ ପନିପରିବା ଗୁଡ଼ିକ ଆମେ କେମିତି ବଞ୍ଚାଇ ଦେଲେ ଚାଷୀମାନଙ୍କର ଆଉ ବିଶେଷ କିଛି କ୍ଷତି ହେବନି। ଆଉ ତେଣୁ ଆମେ ସେମାନେ ତାକୁ ବଞ୍ଚାଇବା ପାଇଁ ଆମେ ତାଙ୍କୁ ମାନେ ଟିଣ ଶବ୍ଦ କି ଘଣ୍ଟର ଶବ୍ଦ କଲେ ସାଧାରଣତଃ ଶବ୍ଦକୁ ସେ ଇରିଟେଟ୍ ହୁଅନ୍ତି, ସେ ଜାଗା ଛାଡ଼ିକି ସେମାନେ ପଳାନ୍ତି, ରହନ୍ତିନି। ତ ଲୋକମାନଙ୍କୁ କେମିତି ଘଣ୍ଟ ବାଡ଼େଇବ କେମିତି ଟିଣ ଖୋଜରେ ପିଟିବ ଆମେ ତାକୁ ଡେମୋ କରିକି ଦେଖାଇଛୁ। ତା ସହିତ ନିମ ତେଲ ଦ୍ରବଣ ଯେଉଁ ଅଛି 5%, ଆମେ ଯଦି ଆଗତରା ସ୍ପ୍ରେ କରିଦେବା ଗଛ ଟିକେ ପିତାଳିଆ ହୋଇଗଲା ପରେ ସାଧାରଣତଃ ସେମାନେ ସେଟା ଖାଆନ୍ତିନି, ସେମାନେ ମଧ୍ୟ ଛାଡ଼ିକି ପଳାନ୍ତି, ଆଉ ଗୋଟିଏ ଜାଗାରେ ସେମାନେ ବହୁତ ଦିନ ରହନ୍ତିନି। ତେଣୁ ଆମେ ସେଇ କେତେ ସମୟ ଯଦି ସତର୍କ ହୋଇଯିବା ତାହେଲେ ଆମ ଫସଲକୁ ଆମେ ବଞ୍ଚାଇ ପାରିବା। ଯଦି ବି ରାତିରେ ସେମାନେ ରହିଗଲେ, ଯଦି ସେ ଗଛର ଡାଳରେ ସେମାନେ ବସିଥିବେ, ଗଛର ଡାଳକୁ ଆମେ ହଲେଇ ଦେଲେ ତଳେ ଯଦି ଆମେ ପଲିଥିନ୍ ପାରିଦେବା ତାହେଲେ ପୋକ ଗୁଡ଼ିକ ସବୁ ପଲିଥିନ୍ ଭିତରେ ପଡ଼ିବେ, ତାକୁ ନେଇ ଆମେ କିରୋସିନ ତେଲରେ ମଧ୍ୟ ତାକୁ ମାରିଦେଇ ପାରିବା। କିମ୍ବା ଗୋଟେ କଣ୍ଟାଯୁକ୍ତ ଡାଳକୁ ଆଣିକି ଯଦି ଖୋଜରେ ପୋକକୁ ବାଡ଼େଇବା ତାହେଲେ ମଧ୍ୟ ସେ ପୋକ ଗୁଡ଼ିକ ଉଡ଼ିକି ବାହାରକୁ ପଳେଇବେ, କିଛି ପୋକ ମଧ୍ୟ ମରିଯାଇପାରନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି ବେଶୀ ସଂଖ୍ୟାରେ ସେମାନେ ଆସିଲେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସ୍ଥିର କରାହେଇଛି ଦମକଳ ବାହିନୀର ସହାୟତାରେ ଆମେ ମାନେ ବିନା ଖର୍ଚ୍ଚରେ ଆମେ ସେଟା ଆମ ପାଖରେ ଔଷଧ ମହଜୁଦ ଅଛି, ଆମେ କେମିକାଲ ସ୍ପ୍ରେଇଂ ମଧ୍ୟ କରିପାରିବୁ।